ଦୁର୍ନୀତିରେ ଉବୁଟୁବୁ ନରଣପୁର ପଞ୍ଚାୟତ। ମିଛ ବିଲ୍ କରି ଖାଇଗଲେ ଲକ୍ଷାଧିକ ଟଙ୍କା। ଖୋଲିଲା ନୀଳଗିରି ବ୍ଲକର ଦୁର୍ନୀତିର ଫାନୁମତି ପେଡ଼ି। ସାତଖାଲିଆରେ ଧୁନ୍ଦା ହାଉସରୁ କାଳିଚରଣ ସିଂ ହାଉସ ପର୍ଯ୍ୟନ୍ତ 357,115 ଟଙ୍କାର ଡ୍ରେନ୍ ପାଇଁ ବିଲ୍ ହୋଇଥିବା ବେଳେ ବାସ୍ତବରେ ସେହି ସ୍ଥାନରେ ଡ୍ରେନ୍ ହିଁ ନାହିଁ। 2021-22 ରେ 1,74,150 ଟଙ୍କାର ବୃକ୍ଷରୋପଣ ହୋଇଥିବା ବେଳେ କେବଳ ଗୋଟିଏ ଗଛ ଥାଇ ପଡ଼ିଆ ସାରା ମରୁଭୂମି। ସାତଖାଲିଆ ବନ୍ଧ ପୁନରୁଦ୍ଧାର ଓ ଗାର୍ଡୱାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି, ଏହିପରି ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଗ୍ରାମବାସୀ। ଏଥିରେ ବିଭାଗୀୟ ଅଧିକାରୀ ଠିକାଦାରମାନେ ସମ୍ପୃକ୍ତି ରହି ବିଲ୍ ଉଠାଇ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଜେଇ ବିଲ୍ କରିନଥିବା ବେଳେ ବ୍ଲକରେ କିପରି କାଗଜପତ୍ର ଦର୍ଶାଇ ଏପିଓ ବିଲ୍ ପୈଠ କଲେ ତାହା ଚକିତ କରିଛି। ଦୁର୍ନୀତିର ସୀମା ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି। କୌଣସି 8-10 ପ୍ରୋଜେକ୍ଟ ଉପରେ ଟୋଟାଲ୍ କାମ ନ କରିକି MGNRGSରେ 2021-22 ସେମାନେ ସବୁ ପଇସା ଗୁଡ଼ା ଉଠେଇ ନେଇଛନ୍ତି, ଜବ୍ କାର୍ଡ଼ରେ ଆକାଉଣ୍ଟରୁ ଟ୍ରାନ୍ସଫର୍ କରି ନେଇଛନ୍ତି, ଆଉ ଯେଉଁଥିରେ କି ଟୋଟାଲି ଆମର ଜେଇ ସାଇନ୍ ନକଲା ପରେ ବି ଏଫିଓକୁ ଧରିକି ସେମାନେ ସବୁ ପ୍ରୋଜେକ୍ଟ ଗୁଡ଼ାକୁ ମୋର ପଇସା ଟ୍ରାନ୍ସଫର୍ କରି ନେଇଛନ୍ତି। ବୃକ୍ଷରୋପଣ ଉପରେ ଗୋଟେ ପେରିଫେରାଲ ଡକ୍ୟୁମେଣ୍ଟରେ ମୁଁ ଦେଖୁଛି ନୂଆ ସାହିରେ ଗୋଟେ ପେରିଫେରାଲ ମାନେ କରିଛନ୍ତି, ହେଉଛି ପ୍ଲାଣ୍ଟେସନ, ଯେଉଁଥିରେ କି ଆପଣ ନିଜେ ବି ଯାଇକି ଭିଜୁଆଲ୍ ଦେଖିଛନ୍ତି ଯେଥିରେ କୌଣସି ଗଛ ନାହିଁ କି ଗଛ ଲଗା ହିଁ ନାହିଁ, ସେଠି ଗୋଟେ ଟାଙ୍ଗରା ଭୂଇଁ ଜାଗାଟା ସେଠି କିଛି ବି ନାହିଁ। ଏତେ ଦୁର୍ନୀତି କରୁଛନ୍ତି ଯାହାକି ସହି ହେଉନି କି କହି ହେଉନି, କହିବା କାହାକୁ? ଏଇ ହ୍ୟାଣ୍ଡିକ୍ୟାପ୍ଟ ଛୁଆମାନଙ୍କ ନାଁର ସବୁ ଯେଉଁ କାର୍ଡ଼ ପ୍ରସ୍ତୁତ କରିକି ତାଙ୍କ ନାଁର ପଇସା ଉଠେଇ ନେଇଛନ୍ତି, ଆଉ ସ୍କୁଲ ଛୁଆମାନେ ଯେମାନେ ପାଠ ପଢ଼ୁଛନ୍ତି, ଯେମାନେ ଚାକିରି କରିଛନ୍ତି, ଅନ୍ୟ ଆଡ଼େ ଏନଗେଜ୍ ଅଛନ୍ତି, କମ୍ପାନୀ ଫମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ନାଁରେ ଜବ୍ କାର୍ଡ଼ ପ୍ରସ୍ତୁତ ହୋଇକି ନେଇଛନ୍ତି, ଫଲ୍ସ ବିଲ୍ କରିକି ଡ୍ରେନେଜ୍ ସଫା ନାଁର ପଇସା ନେଇ ଉଠିକି ନେଇଯାଇଛନ୍ତି, କାମ ହୋଇନି। ଏଇଟା ଆସିକି ମୋତେ ମାଗିଲା ଆକାଉଣ୍ଟ ନମ୍ବରଟା ଦେ, ମୁଁ ଆକାଉଣ୍ଟ ନମ୍ବରଟା ଦେଲି, ତାପରେ ସେ ତାର ପଇସା ଉଠେଇକି ମୋତେ ଦେଲେ, ସେ 1200 ଟଙ୍କା 1200 ଲବ ନିଏ, ମୋତେ ଦିଏ 100 ଟଙ୍କା। ପଞ୍ଚାୟତରେ କିଛି କାମ କରିଛନ୍ତି? ନାଇଁ, ମୋତେ ଡାକି ନାହାନ୍ତି, କିଛି କରୁନାହାନ୍ତି, ଖାଲି ଆକାଉଣ୍ଟ ନମ୍ବରଟା ନେଇଗଲେ। ହଁ, କେତେ ବର୍ଷଠୁ କାହିଁକି ଆଉ ଡ୍ରେନ୍ କଥା ମୁଁ ତ ଦେଖିନି, ଆଉ ଡ୍ରେନ୍ ଆଉ ହେଇଛି କି ମୁଁ ଜାଣିଛି ନା, ଦେଖିବି କହିବି। ଡ୍ରେନ୍ ପାଇଁ ପଇସା ଆସିଥିଲା, ଏଟା ତାଙ୍କର କେମିତି କରୁଛନ୍ତି କି ଜାଣିଛି ଆଉ। 2015 2022 ପର୍ଯ୍ୟନ୍ତ SFC, TFC, NREGA, ଅମୃତ ସରୋବର ପ୍ରକଳ୍ପ ଓ ଅନ୍ୟ ଯୋଜନାରେ ସାତଖୋଳିଆ ଡ୍ୟାମ୍ରେ 50 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ କାମ ଦର୍ଶାଇ ହଡ଼ପ ହୋଇଛି। ଭିନ୍ନକ୍ଷମ, ନାବାଳକ ଓ ବାହାରେ ଚାକିରି କରିଥିବା ବ୍ୟକ୍ତିଙ୍କ ନାମରେ ଜବ୍ କାର୍ଡ଼ ହୋଇ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଛି। ଏସବୁ ରାକେଟ୍ ପଛରେ କେଉଁ ଯନ୍ତ୍ରୀ, କେଉଁ ଅଧିକାରୀ ଓ କେଉଁ ନେତାଙ୍କ ହାତ ଅଛି, ଏହା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀମାନେ ଜିଲ୍ଲାପାଳ ଭିଜିଲାନ୍ସ ବିଭାଗକୁ ଦାବିପତ୍ର ପ୍ରଦାନ କରିଥିଲେ। ଭିଜିଲାନ୍ସ ବିଭାଗର ପ୍ରାଥମିକ ତଦନ୍ତରେ ପ୍ରକଳ୍ପର 8ଟି ଫାଇଲ୍ ଜବତ କରିଥିବା ସୂଚନା ମିଳିଛି। ସେହିପରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଗ୍ରାମବାସୀମାନେ ଘଟଣା ବିଷୟରେ ଅଭିଯୋଗ କରିଥିଲେ। କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ମଧ୍ୟ ଯେ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ, ଯେ ଉପଜିଲ୍ଲାପାଳ, ଜିଲ୍ଲାପାଳ, PD, DRD, ଭିଜିଲାନ୍ସ, BDO ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି, MLA, MPଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି, MP ମଧ୍ୟ ଭିଜିଲାନ୍ସ ଡିପାର୍ଟମେଣ୍ଟ ସହିତ କଥା ହୋଇଛନ୍ତି, ବିଧାୟକ ମଧ୍ୟ ଭିଜିଲାନ୍ସ SPଙ୍କ ସହିତ କଥା ହୋଇଛନ୍ତି, ଏବଂ ଖୁବ୍ ଶୀଘ୍ର ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହାକି କଲେକ୍ଟର ମଧ୍ୟ ସେଠି ଜନଶୁଣାଣି ଦିବସରେ କହିଯାଇଛନ୍ତି। ନହେଲେ ବାଧ୍ୟ ହୋଇକି ପଞ୍ଚାୟତବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ, ଅଫିସକୁ ଅଚଳ କରିବେ, ଅଫିସ ଆଗରେ ଧାରଣାରେ ବସିବେ। ହ୍ୟାଣ୍ଡିକ୍ୟାପ୍ ବି କରିପାରିବେ, ମନ ତ ନାହିଁ, ହ୍ୟାଣ୍ଡିକ୍ୟାପ୍ ବି ଜବ୍ କାର୍ଡ଼ରେ ସେମିତି କାମ ଯେଉଁଟା ହ୍ୟାଣ୍ଡିକ୍ୟାପ୍ କରିପାରିବେ ତାଙ୍କୁ ଦିଆଯିବ, ସେମିତି କିଛି ନାହିଁ। ସେ ପାଣି ବି ଦେଇପାରିବ, ପ୍ଲାଣ୍ଟେସନ୍ରେ କରିପାରିବ, ବହୁତ କାମ ଅଛି ହ୍ୟାଣ୍ଡିକ୍ୟାପ୍ କରିପାରିବେ। ସେଇଟା ଅଭିଯୋଗ BDOଙ୍କ ପାଖରେ ହେଇଥିଲା, ଅଲରେଡ଼ି ଏଇ ଯାଇକି ଦେଖିକି ଆସିଛନ୍ତି, ତାଙ୍କ ରିପୋର୍ଟ ପେଣ୍ଡିଂ ଅଛି, ଇନକ୍ୱାରି ରିପୋର୍ଟ ଆସିଲା ପରେ ତା ଉପରେ ପଦକ୍ଷେପ ନେବୁ ଆମେ ଯେମିତି ଇନକ୍ୱାରି ରିପୋର୍ଟ ଆସିବ। ନୀଳଗିରି ବ୍ଲକର 25 ପଞ୍ଚାୟତରୁ ଇଏ ଗୋଟିଏ ପଞ୍ଚାୟତର ଦୁର୍ନୀତି ସାମ୍ନାକୁ ଆସିଛି। ଅନ୍ୟ ପଞ୍ଚାୟତର ଅବସ୍ଥା କ'ଣ ହୋଇଥିବ ଆପଣ ଏଥିରୁ ଅନୁମାନ କରନ୍ତୁ। କେବେ ପଞ୍ଚାୟତରାଜ ମନ୍ତ୍ରୀ ଆକ୍ସନ ନେବେ, କେବେ ଜିଲ୍ଲା ପ୍ରଶାସନ ତଦନ୍ତ କରିବ, ଆଉ ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଉପରେ ସଭିଙ୍କ ନଜର। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।